ବଲିଉଡ଼ରେ ଏବେ ଚାଲିଛି ବାହାଘର ସିଜିନ୍। ନିକଟରେ ଅନେକ ବାହାଘର ହୋଇଛି, ହେଲେ ପ୍ରାୟ ସମସ୍ତଙ୍କ ନଜର ଥିଲା ଏହି ରୟାଲ ୱେଡିଂ ଉପରେ। ଆଜ୍ଞା ହଁ, ଆମେ କହୁଛୁ ବିକି କୌଶଲ ଓ କ୍ୟାଟ୍ରିନା କେଫ୍‌ଙ୍କ ବାହାଘର କଥା। ବହୁ ଚର୍ଚ୍ଚା ଓ ଆଲୋଚନା ଭିତରେ 9 ତାରିଖ ଦିନ ହାତକୁ ଦିହାତ ହେଲେ କ୍ୟାଟ୍ରିନା କେଫ୍ ଓ ବିକି କୌଶଲ। ରାଜସ୍ଥାନର ସୱାଇ ମାଧପୁରଠାରେ ଥିବା ସିକ୍ସ ସେନ୍ସେସ୍ ପୋର୍ଟ ବରୱାରେ ଉଭୟଙ୍କର ବାହାଘର ଶେଷ ହୋଇଛି। ଏହି ଗ୍ରାଣ୍ଡ ମ୍ୟାରେଜ୍ ପାର୍ଟିରେ ଉଭୟଙ୍କ ପରିବାର ଲୋକ ସହ କିଛି ହାତଗଣତି ଅତିଥି ଉପସ୍ଥିତ ଥିଲେ, ଆଉ ସେମାନଙ୍କ ପାଇଁ ଖୁବ୍ ରୟାଲ ସୁଟ୍ ବୁକ୍ ହୋଇଥିଲା। ଦୁହେଁ ବାହାଘର ପାଇଁ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରିଥିଲେ। ବଲିଉଡ୍ ବବଲର ରିପୋର୍ଟ ଅନୁଯାୟୀ ଏହି ରୟାଲ ୱେଡିଂ ପାଇଁ ବିକି ଓ କ୍ୟାଟ୍ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ବଲିଉଡ୍ରେ ଏମିତି ବାହାଘର ନୂଆ ନୁହେଁ ଯେଉଁଠି ପାଣି ଭଳିଆ ଟଙ୍କା ଖର୍ଚ୍ଚ ହୋଇଛି। ଆସନ୍ତୁ ସେମିତି କିଛି ବାହାଘର ସମ୍ପର୍କରେ ଜାଣିବା। ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ଓ ସିଙ୍ଗର ନିକ୍ ଜୋନସ୍ ଯୋଧପୁରର ଉମେଦ ଭବନ ପ୍ୟାଲେସ୍ରେ ବାହା ହୋଇଥିଲେ। ତାଙ୍କ ବାହାଘରରେ 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମା ଓ ବିରାଟ କୋହଲିଙ୍କ ବାହାଘର 2017ରେ ଇଟାଲୀରେ ହୋଇଥିଲା, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ବି ହୋଇଥିଲା। ଦୁହେଁ ତାଙ୍କ ବାହାଘରରେ 100 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଆଉ ଏହି ବାହାଘର ବଲିଉଡ୍ର ସବୁଠୁ କଷ୍ଟଲି ବାହାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିରାଟ ଓ ଅନୁଷ୍କାଙ୍କ ପରି ରଣବୀର ସିଂ ଓ ଦୀପିକା ପାଦୁକନ୍ ବି ଇଟାଲୀରେ ସାତ ଫେରା ନେଇଥିଲେ। ଦୁହେଁ ତାଙ୍କ ବାହାଘରରେ 77 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଆଉ ଏମିତି କିଛି ସେଲିବ୍ରିଟି ଅଛନ୍ତି ଯେଉଁମାନଙ୍କ ବାହାଘର କେଉଁ ଡେଷ୍ଟିନେସନ୍ ୱେଡିଂ ନ ହୋଇଥିଲେ ବି ଖୁବ୍ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ପଟୌଦି ନବାବ ସୈଫ ଅଲ୍ଲୀ ଖାନ୍ ଓ କରିନା କପୁର ନିଜ ବାହାଘରରେ 20 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସୋନମ କପୁର ପ୍ରତିଷ୍ଠିତ ବ୍ୟବସାୟୀ ଆନନ୍ଦ ଆହୁଜାଙ୍କୁ ବିବାହ କରିଥିଲେ। ଦୁହେଁ ନିଜ ବାହାଘରକୁ 13 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ଓ ଅଭିଷେକ ବଚ୍ଚନ ବାହାଘରକୁ 40 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସେହିପରି ରିତେଶ ଦେଶମୁଖ ଓ ଜେନିଲିଆ ଡିସୋଜା ନିଜ ବାହାଘରକୁ 25 କୋଟି ଆଉ ଶିଳ୍ପା ଓ ରାଜ କୁନ୍ଦ୍ରା ନିଜ ବାହାଘରକୁ 80 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଦେଖିଲେ ତ ନିଜ ବାହାଘରରେ କେମିତି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛନ୍ତି ବଲିଉଡ୍ ସେଲିବ୍ରିଟିମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।